ଜାରିଂ ଗଣ ଦୁଷ୍କର୍ମ ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡବିଧାନ ଦେବା ପାଇଁ କକ୍ସର ସଚେତନ ନାଗରିକ ମଞ୍ଚ କର୍ମକର୍ତ୍ତାମାନେ ଏକ ଦାବିପତ୍ର କକ୍ସର ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ଜରିଆରେ କଳାହାଣ୍ଡି ଏସ୍ପିଙ୍କୁ ଦେଇଛନ୍ତି। ଏହା ବ୍ୟତୀତ ପୀଡ଼ିତା ଯୁବତୀଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କୁକ୍ସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ଟେମରା ସମିତି ସଭ୍ୟ ରାଜେନ୍ଦ୍ର ନାୟକ, ରେଙ୍ଗାଲପାଲି ସମିତି ସଭ୍ୟ ମାଧୁରୀ ନିଆଲ, କୁକ୍ସରା ବିଜେଡି ସଭାପତି ସୁଶାନ୍ତ ବେହେରା ଏହି ଦାବିପତ୍ର ଦେଇଥିଲେ। ତାଙ୍କର ପରିବାରକୁ କେନ୍ତାକରି ଗୋଟେ ପ୍ରୋଟେକ୍ସନ୍ ମିଳିବା, ପୋଲିସ ପ୍ରୋଟେକ୍ସନ୍। ବର୍ତ୍ତମାନ ସେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍, ଆଉ ଯେନ୍ ପୀଡ଼ିତା ଭିକ୍ଟିମ୍ ଅଛନ୍, ଆଉ ତାଙ୍କର ପରିବାରକୁ ମିନିମମ୍ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏଇଟା କୁକ୍ସରା ବ୍ଲକର ସିନ୍ସିୟର ସିଟିଜେନ୍ ଆମେ ଯେନ୍ ଅଛୁ, ଆମେ ଆଜି କୁକ୍ସରା ଥାନାକେ ଆସିଛୁ ଏବଂ IIC ଯେନ୍ ଏବେ ନୂଆ ପ୍ରଧାନ ବାବୁ ଯେନ୍ ଜଏନ୍ କରିଛନ୍, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛେ କି ଭବିଷ୍ୟତରେ କଳାହାଣ୍ଡି ଜିଲ୍ଲାରେ ଏଇଭଳିଆ ଜଘନ୍ୟ କାଣ୍ଡ ଯେନ୍ ଘଟିଯାଇଛେ ଆଜି ଜାରିଂ ମେଡ଼ିକାଲ ସାମ୍ନାରେ, ତାକୁ ଯେମିତି ରେପ୍ କରାଗଲା, ଗୋଟେ 6-7 ଜଣ ଯୁବକ ତାଙ୍କୁ ରେପ୍ କରିଛନ୍ ବୋଲିକିରି ଯେନ୍ ପ୍ରମାଣିତ ହେଇଛେ ଆଜି, ଏବଂ ସେମାନଙ୍କୁ ଶୀଘ୍ରାତିଶୀଘ୍ର କଳାହାଣ୍ଡି ପୋଲିସ ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ଯଦ୍ୱାରା କି ଏଇ ଅଞ୍ଚଳ ଲାଗି କଳାହାଣ୍ଡି ଜିଲ୍ଲା ସାରା ଏବଂ ସାରା ଦେଶରେ ଗୋଟେ ତାମାନେ ଚର୍ଚ୍ଚିତ ଅବସ୍ଥା ରହିବ। ଏଇଟା କୁକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।